ଜୟ ଶ୍ରୀମା ଶ୍ରୀ ଅରବିନ୍ଦାୟ ନମଃ। ବର୍ତ୍ତମାନ ଆମେ କିଛି ସମୟ ନୀରବ ରହୁ, ତାପରେ ପାଠପଢ଼ା ଆରମ୍ଭ କରିବା। ଜୟ ମା। ଆମେ ପୂର୍ବ କ୍ଲାସରେ ଆମ ଦେଶ ଭାରତର ଅବସ୍ଥିତି ବିଷୟରେ ଆମେ ପଢ଼ିଥିଲେ, ତମମାନେ ଜାଣିଛ। ସେଥିରେ ମୁଁ ତମମାନଙ୍କୁ କହିଥିଲି ଯେ ଭାରତର ଯୋଉ ଚତୁଃପାର୍ଶ୍ୱରେ ଯୋଉ ପ୍ରାକୃତିକ ବିଭାଗ ରହିଛି, ତମମାନେ ଜାଣିଛ, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଉତ୍ତରରେ ହିମାଳୟ, ଦକ୍ଷିଣରେ ଭାରତ ମହାସାଗର। ତିନି ପଟରେ ଜଳରାଶି, ଗୋଟେ ପାଖରେ ସ୍ଥଳଭାଗ ଥିଲା ବା ପାର୍ବତ୍ୟ ଭୂମି ଥିଲା। ସେଇ ପାର୍ବତ୍ୟ ଭୂମି ଯୋଉ ରହିଥିଲା, ତା ନାଁ ମୁଁ ତମମାନଙ୍କୁ କହିଥିଲି ହିମାଳୟ ପର୍ବତ। ତେଣୁ ଆଜି ହିମାଳୟ ପର୍ବତ ବିଷୟରେ ପଢିବା। ହିମାଳୟ ପର୍ବତ, ଯେମିତି ଆମେ ଭାରତରେ ପଢୁଥିଲେ, କାଶ୍ମୀର ଟୁ କନ୍ୟାକୁମାରୀ 3200 କିଲୋମିଟର, ଅରୁଣାଚଳ ପ୍ରଦେଶରୁ କଚ୍ଛ ଗୁଜୁରାଟର 3000 କିଲୋମିଟର, ଠିକ ସେହିପରି ହିମାଳୟ ପର୍ବତର ଦୈର୍ଘ୍ୟ ପୂର୍ବରୁ ପଶ୍ଚିମ ହେଉଛି 2500 କିଲୋମିଟର। ଦେଖା ହେଇଛି, ଏଇଠି ଲେଖା ହେଇଛି, ଦେଖି ତ ପାରିଥିବ। ପ୍ରସ୍ଥ ପୂର୍ବରେ ହେଉଛି 200 କିଲୋମିଟର ଆଉ ପଶ୍ଚିମରେ ହେଉଛି 400 କିଲୋମିଟର। ତେଣୁ ହିମାଳୟ ପର୍ବତର ଦୈର୍ଘ୍ୟ ଆଉ ପ୍ରସ୍ଥ ବିଷୟରେ ଜାଣିଲେ। ମୁଁ ତଥାପି ତମମାନଙ୍କୁ ଆଉଥରେ କହିଦେଉଛି, ହିମାଳୟର ଦୈର୍ଘ୍ୟ ପୂର୍ବରୁ ପଶ୍ଚିମ 2500 କିଲୋମିଟର, ପ୍ରସ୍ଥ ପୂର୍ବରେ 200 କିଲୋମିଟର, ପଶ୍ଚିମରେ 400 କିଲୋମିଟର। ତେଣୁ ହିମାଳୟ ଏକ ବିରାଟକାୟ ପର୍ବତ, ଯାହାକି ପୃଥିବୀର ଗୋଟେ ଉଚ୍ଚତମ ପର୍ବତ ମାନଙ୍କ ମଧ୍ୟରେ ଅନ୍ୟତମ, ଆଉ ଏହା ଏସିଆ ମହାଦେଶର ସବୁଠୁ ବୃହତ୍ତମ ପର୍ବତ। ତେଣୁ ସେଇ ହିମାଳୟ ପର୍ବତମାଳା ଏତେ ବିଶାଳକାୟ ଥିବାରୁ ତାକୁ ବିଭିନ୍ନ ଭାଗରେ ଭାଗ କରାଯାଇଛି। ସେ ଯୋଉ ଭାଗ କରାଯାଇଛି, ତାକୁ ତିନି ଭାଗରେ ଭାଗ କରାଯାଇଛି। ହିମାଳୟ ପର୍ବତକୁ ପ୍ରଥମ ଯୋଉ ତିନି ଭାଗ କରାଯାଇଛି, ପ୍ରଥମଟିର ନାଁ ହେଉଛି ଶିବାଲିକ, ଦ୍ୱିତୀୟଟିର ନାଁ ହେଉଛି ହିମାଚଳ, ଆଉ ତୃତୀୟର ନାଁ ହେଉଛି ହିମାଦ୍ରି। ତାକୁ ଭାଗ କରାଯାଇଛି, ଯାହା ଫଳରେ ସଂକ୍ଷିପ୍ତ ଭାଗ ହେଲେ ଆମେ ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବା। ତେଣୁ ପ୍ରଥମ ଭାଗଟା ହେଉଛି ଶିବାଲିକ, ସବୁଠାରୁ ନିମ୍ନରେ ଥିବା ପର୍ବତ ଶ୍ରେଣୀ, ମାନେ ପ୍ରଥମ ଆରମ୍ଭ ଯୋଉଠି ହେଇଛି, ସେଇଗୁଟା ହେଉଛି ଶିବାଲିକ। ଆଉ ତାର ଭୂମି ରୂପ ହେଉଛି ସମତଳ ଅଞ୍ଚଳ ଆଉ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ସେ ପର୍ବତଟେ ଶିବାଲିକ ଯୋଉ ନାମକରଣ କରାଯାଇଛି, ତାହା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ତେଣୁ ଏହାକୁ ତରାଇ ବୋଲି ମଧ୍ୟ କହନ୍ତି। ସେ ଯୋଉ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଅଞ୍ଚଳ, ଅର୍ଥାତ୍ ଶିବାଲିକର ଯୋଉ ପାର୍ବତ୍ୟ ଭୂମି ରହିଛି, ସେଠି କେବଳ ଜଙ୍ଗଲ ଦେଖାଯାଏ। ତେଣୁ ତା ନାଁ ହେଉଛି କଣ? ତରାଇ। ଶିବାଲିକର ପରେ ପରେ ଯୋଉ ପର୍ବତ ଶ୍ରେଣୀ ଦେଖାଯାଏ ହିମାଳୟ ପର୍ବତର, ତା ନାଁ ହେଉଛି ହିମାଚଳ ପ୍ରଦେଶ, ହିମାଚଳ ପାର୍ବତ୍ୟ ଅଞ୍ଚଳ। ଏଠାରେ ନା ଅନେକ ଗୁଡ଼ିଏ ମନୋରମ ଶୈଳନିବାସ ଉପତ୍ୟକା ଦେଖାଯାଏ, ଅର୍ଥାତ୍ ପର୍ଯ୍ୟଟନ କ୍ଷେତ୍ରରେ ସେ ମାନ୍ୟତା ପାଇଛି। ଏ ଯୋଉ ମନୋରମ ଶୈଳନିବାସ ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି ପହଲଗାମ, ସିମଳା, ନୈନିତାଲ, ଦାର୍ଜିଲିଂ ଇତ୍ୟାଦି। ଏମିତି ଅନେକ କିଛି ଶୈଳନିବାସ ରହିଛି, ଉପତ୍ୟକା ମଧ୍ୟ ରହିଛି। ଉପତ୍ୟକା ହେଉଛି କାଶ୍ମୀର, କାଙ୍ଗ୍ରା ଏବଂ କୁଲୁ। ଏଇଭଳି ଭାବରେ ସୁସଜ୍ଜିତ ହୋଇ ହିମାଚଳ ପର୍ବତ ଅଞ୍ଚଳରେ ରହିଛନ୍ତି। ତେଣୁ ମୁଁ ତମମାନଙ୍କୁ ପ୍ରଥମେ ଦୁଇଟି ହିମାଳୟ ପର୍ବତର ଦୁଇଟି ପରିଚୟ ପ୍ରଦାନ କରିସାରିଲିଣି, ଯଥାକ୍ରମେ ଶିବାଲିକ ଆଉ ହିମାଚଳ। ହିମାଚଳ ପରେ ପରେ ରହିଛି କିଏ ନା ହିମାଦ୍ରି, ଶେଷଟି। ହିମାଦ୍ରିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି କଣ ନା ଏଠାରେ ଗୋଟେ ଉଚ୍ଚତମ ଶୃଙ୍ଗ ଦେଖିବାକୁ ମିଳେ, ଯାହା ପୃଥିବୀର ମଧ୍ୟ ଉଚ୍ଚତମ ଶୃଙ୍ଗ। ତା ନାଁ ହେଉଛି କଣ ନା ଏଭରେଷ୍ଟ। ଏଭରେଷ୍ଟ, ତାର ଉଚ୍ଚତା ହେଉଛି 8848 ମିଟର। ଏତଦ୍ ବ୍ୟତୀତ ହିମାଦ୍ରିରେ ମଧ୍ୟ ଅନେକ ଗିରି ଶୃଙ୍ଗ ଗୁଡ଼ିକ ରହିଛି। ସେ ଗିରି ଶୃଙ୍ଗ ଗୁଡ଼ିକର ନାଁ ଯଥାକ୍ରମେ ନନ୍ଦା ଦେବୀ, ନଙ୍ଗା ପର୍ବତ, ଅନ୍ନପୂର୍ଣ୍ଣା, ଏମିତି ଅନେକ ଅଛି। ବହିରେ ତମମାନଙ୍କୁ ଉଚ୍ଚତା ବିଶେଷ କ୍ଷେତ୍ରରେ ବଡ଼ରୁ ସାନ କ୍ରମରେ କେତେ ଗୁଡ଼ିଏ ଶୃଙ୍ଗର ନାଁ ଦେଇଛି। ଏଇ ହେଉଛି ହିମାଳୟର ପରିଚୟ। ତେଣୁ ଆମ ଦେଶ ଭାରତରେ ଭାରତ ବର୍ଷର ଆକାର, ଆୟତନ, କ୍ଷେତ୍ରଫଳ, ଭାରତର ବିସ୍ତୃତି, ଭାରତର ଚତୁଃପାର୍ଶ୍ୱରେ ଥିବା ଦେଶ ଆଉ ଭାରତର ପଡ଼ୋଶୀ ଦେଶ, ଏଇସବୁ ବିଷୟରେ ଆମେ ପଢ଼ିଥିଲେ ଏବଂ ଏହି କ୍ଲାସରେ ଆମେ ହିମାଳୟ ପର୍ବତର ସବିଶେଷ ତଥ୍ୟ ଆମେ ଜାଣିଲେ। ଏତିକି ତମମାନଙ୍କ ବହିରେ ଦେଇଛି। ଏତଦ୍ ବ୍ୟତୀତ ତୁମମାନଙ୍କ ବହିରେ ଶେଷରେ ଯୋଉ କଥା ସବୁ ଦେଇଛି ଯେ ହିମାଳୟ ପର୍ବତ ଶ୍ରେଣୀ ନଥିଲେ କ'ଣ ହବ, ବହିରେ ଲେଖା ହେଇଛି ଯେ ଭାରତର ସୀମା ଚୀନ ଓ ରୁଷର ସୀମା ସ୍ପଷ୍ଟ ଜଣା ପଡି ନଥାନ୍ତା, ଜଣା ପଡିଥାନ୍ତା। ହିମାଳୟରେ ଥିବା ହ୍ରଦ, ଗିରିଶୃଙ୍ଗ, ଶୈଳ ନିବାସ ଓ ଭୂସ୍ୱର୍ଗ କାଶ୍ମୀର ଭଳି ସୁନ୍ଦର ଉପତ୍ୟକା ନଥାନ୍ତା, ଯୋଉଗୁଡାକ ଆଗ ସବୁ ମୁଁ ଆଲୋଚନା କଲି ମୁଁ ତମମାନଙ୍କ ପାଖରେ। ସେଇଭଳି ଏମିତି ଅନେକ ତଥ୍ୟ ଦେଇଛି ତୁମ ବହିରେ, ତା ପଢିବ। ଆଉ ଗୁରୁତ୍ୱପୂର୍ଣ୍ଣ ହଉଛି ହିମାଳୟ ଯୋଉ ବରଫର ପର୍ବତ, ଆଉ ସେଠି ହିମବାହ, ଅର୍ଥାତ୍ ଗତିଶୀଳ ବରଫ ଦେଖିବାକୁ ମିଳେ। ତେଣୁ ସେଥିରୁ ସୃଷ୍ଟି ହେଇଥିବା କେତେ ଗୁଡ଼ିଏ ନଦୀ ହଉଛି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ ଇତ୍ୟାଦି ଏମିତି ଗୁରୁତ୍ୱପୂର୍ଣ୍ଣ ନଦୀ ଗୁଡ଼ିକ ମଧ୍ୟ ହିମାଳୟରୁ ସୃଷ୍ଟି ହୋଇଛନ୍ତି ଆଉ ଭାରତକୁ ପୁଣ୍ୟମୟୀ ତଥା ପବିତ୍ର କରିବାରେ ସେମାନେ ଖ୍ୟାତି ଅର୍ଜନ କରିଛନ୍ତି। ତେଣୁ ମୁଁ ତମମାନଙ୍କୁ ହିମାଳୟ ପର୍ବତ ବିଷୟରେ ଯାହା ତଥ୍ୟ ଦେଲି ଆଉ ଯାହା ଲେଖିଦେଲି ଆଉ ବହିରେ ଯାହା ଅଛି, ତାକୁ ବିଶେଷ ଭାବରେ ପଢ଼ିବ ଆଉ ମନେ ରଖିବ। ଆଉ ପରୀକ୍ଷାରେ ବିଶେଷ କରି ଏଇ ପ୍ରସଙ୍ଗରୁ ପ୍ରଶ୍ନ ଆସେ। ଏ ପ୍ରସଙ୍ଗ ଯଥେଷ୍ଟ ଗୁରୁତ୍ୱ ରହିଛି। ଏଥିରୁ ପ୍ରଶ୍ନ ଆସେ। ଏଥିପାଇଁ ପ୍ରସ୍ତୁତ ହୋଇକରି ପରୀକ୍ଷା ନିମନ୍ତେ ରହିବ। ଜୟ ମା।